ବିଚିତ୍ର ଗାଁ ଯେଉଁଠି ବିବାହ ପରେ ଝିଅ ଯାଏନି ଶାଶୁଘର। ବିବାହ ବନ୍ଧନ ଏକ ଉତ୍ତମ କାର୍ଯ୍ୟ। ପିତାମାତା କନ୍ୟାଦାନ କରିବା ପରେ ଝିଅ ଶାଶୁଘରକୁ ଚାଲି ଯାଇଥାଏ, ବାକି ଜୀବନ ସେଠାରେ ବିତାଇଥାଏ। କିନ୍ତୁ ଆମ ଦେଶରେ ଏମିତି ଏକ ଜାଗା ଅଛି ଯେଉଁଠାରେ ବିବାହ ପରେ ଝିଅମାନେ ନିଜ ଶାଶୁଘରକୁ ଯାଆନ୍ତି ନାହିଁ, ବରଂ ଜ୍ୱାଇଁ ଝିଅ ଘରେ ରହିଥାନ୍ତି। ଉତ୍ତରପ୍ରଦେଶର କୌଶମ୍ବୀ ଜିଲ୍ଲାର ହିଙ୍ଗୁଳପୁର ଗାଁ, ଏହା ଜ୍ୱାଇଁଙ୍କ ଗାଁ ଭାବରେ ବେଶ ଜଣାଶୁଣା। ଏକ ସମୟ ଥିଲା ଯେତେବେଳେ ହିଙ୍ଗୁଳପୁର ଗାଁ ଯୌତୁକ ଏବଂ ଭ୍ରୂଣ ହତ୍ୟା ପାଇଁ ଆଗରେ ଥିଲା, କିନ୍ତୁ ଆଜିର ସମୟରେ ଏହି ଗାଁ ନିଜ ଝିଅମାନଙ୍କୁ ବଞ୍ଚାଇବା ପାଇଁ ଏକ ନିଆରା ପଦକ୍ଷେପ ଆପଣାଇଛି। ଗାଁର ବୟସ୍କମାନେ ମିଶି ନିଷ୍ପତ୍ତି ନେଇଥିଲେ ଯେ ବିବାହ ପରେ ଝିଅମାନଙ୍କୁ ଶାଶୁଘରକୁ ନ ପଠାଇ ନିଜ ଘରେ ରଖିବେ। ଗାଁ ଲୋକମାନେ ଜ୍ୱାଇଁମାନଙ୍କୁ ରହିବାକୁ ନେଇ ରୋଜଗାର ପର୍ଯ୍ୟନ୍ତ ଯେଉଁଥିରେ ଯେପରି ଅସୁବିଧା ନ ହେବ ସେଥିପାଇଁ ଏହାର ବିଶେଷ ଧ୍ୟାନ ରଖିଥାନ୍ତି। କାନପୁର, ଫତେହପୁର, ପ୍ରତାପଗଡ଼, ଆହ୍ଲାବାଦ ଏବଂ ବୃନ୍ଦାପୁରୀ ନିକଟ ଜିଲ୍ଲାର ପୁଅମାନେ ହିଙ୍ଗୁଳପୁର ଗ୍ରାମରେ ରହୁଛନ୍ତି। ଏହି ପରମ୍ପରା ପିଢ଼ି ପିଢ଼ି ଧରି ଚାଲିଆସୁଛି। ବିବାହ ପରେ ମଧ୍ୟ ଝିଅମାନଙ୍କୁ ସେମାନଙ୍କ ପାଖରେ ରଖିବାର ଏକ ମୁଖ୍ୟ କାରଣ ହେଉଛି, ଯଦି ଝିଅର ବିବାହ ଦୂର ଜାଗାରେ ହୁଏ ତାହେଲେ ସେ ପରିବାର ବିଷୟରେ ସଠିକ୍ ତଥ୍ୟ ଜଣାପଡ଼ିନଥାଏ, ଯେଉଁ କାରଣରୁ ବିବାହ ପରେ ଅଶାନ୍ତି ସୃଷ୍ଟି ହୋଇଥାଏ। ଏହି ସମସ୍ୟାର ସମାଧାନ ପାଇଁ ଏପରି ପ୍ରଥା ଚାଲିଆସୁଛି।